ବର୍ତ୍ତମାନ ଆମେ ଅଛୁ ଦିଲ୍ଲୀର ଗାଜିପୁର ବର୍ଡର ଯେଉଁଠିକି ଏ ଡମ୍ପିଙ୍ଗ ୟାର୍ଡ ଅଛି। ଯେଉଁ ଡମ୍ପିଙ୍ଗ ୟାର୍ଡରେ ବର୍ତ୍ତମାନ ଗତକାଲିଠୁ ଅଗ୍ନିକାଣ୍ଡ ଘଟିଛି। ୟାର ସିଧାସଳଖ ଚିତ୍ର ମୁଁ କ୍ୟାମେରା ପର୍ସନ ଆଦିତ୍ୟଙ୍କୁ କହିବି, ସେ ଦେଖାଇବେ। ଇଏ ହେଉଛି ସେଇ ଡମ୍ପିଙ୍ଗ ୟାର୍ଡ ଯେଉଁଠିକି ଗତକାଲି ସନ୍ଧ୍ୟା ପାଖାପାଖି 5:30 ଅଗ୍ନିକାଣ୍ଡ ଏଇଠି ଘଟିଛି। କାରଣ ଯେହେତୁ ବର୍ତ୍ତମାନ ଖରା ସମୟ ହେତୁ ଧୀରେ ଧୀରେ ଯେତେବେଳେ ଡମ୍ପିଙ୍ଗ ୟାର୍ଡ ପାଖାପାଖି 60 ଫୁଟର ଇଏ ଉଚ୍ଚତାର ଡମ୍ପିଙ୍ଗ ୟାର୍ଡ ରହିଛି, ଏବଂ ତାହାରି ଭିତରୁ ଯେଉଁ ଗ୍ୟାସ ସୃଷ୍ଟି ହେଉଛି, ସେ ଗ୍ୟାସରୁ ଧୀରେ ଧୀରେ ଯେତେବେଳେ ଖରା ବଢ଼ୁଛି, ଧୀରେ ଧୀରେ ନିଆଁ ବଢ଼ିବାର ଲାଗିଛି। କାରଣ ପୂର୍ବରୁ ଯେତେବେଳେ ଗତକାଲି ନିଆଁ ଲାଗିଥିଲା, ସେତେବେଳେ ପାଖାପାଖି ପ୍ରଥମେ 2 ଦମକଳ ବାହିନୀ ଆସିଥିଲା, ତାପରେ ପରେ 6 ଦମକଳ ବାହିନୀ ନିଆଁ ଲିଭାଇବାରେ ନିୟୋଜିତ ହେଲେ, ଏବଂ ବର୍ତ୍ତମାନ 12 ଦମକଳ ବାହିନୀ ବର୍ତ୍ତମାନ ନିଆଁ ଲିଭାରେ ନିୟୋଜିତ ଅଛନ୍ତି। ଅଗ୍ନିଶମ ବାହିନୀର ଅଫିସର ମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ନିଆଁ ଲିଭା କାର୍ଯ୍ୟ ଚାଲିଛି, ଏବଂ ପାଖାପାଖି 6-7 ଜେସିବି ମଧ୍ୟ ଲାଗିଛି। କାରଣ ନିଆଁ ଲିଭାଇବାରେ ଗୋଟେ ସମସ୍ୟା ଉପୁଜୁଛି ଏଥିପାଇଁ ଯେହେତୁ 60 ଫୁଟର ଉଚ୍ଚତା ବିଶିଷ୍ଟ ଏ ଡମ୍ପିଙ୍ଗ ୟାର୍ଡ ରହିଛି, ଅଗ୍ନିଶମର ଗାଡ଼ିଗୁଡ଼ା ଉପରକୁ ଚଢ଼ିବାରେ ବିଫଳ ହେଉଛନ୍ତି। ତେଣୁ ଜେସିବି ବର୍ତ୍ତମାନ ରାସ୍ତା ତିଆରି କରୁଛି, ରାସ୍ତା ତିଆରି କରି ଧୀରେ ଧୀରେ ଅଗ୍ନିଶମ ବାହିନୀ ଯାଇକି ନିଆଁ ଲିଭେଇବେ। କିନ୍ତୁ ଯାହାଫଳରେ କି ନିଆଁ ବର୍ତ୍ତମାନ ସମୟରେ ଯେତିକି ଲିଭିଥିଲା ଗତକାଲି ରାତିରୁ, ତାହା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। କାରଣ ଯେତେବେଳେ ଖରାର ପ୍ରକୋପ ଧୀରେ ଧୀରେ ବଢ଼ୁଛି, ନିଆଁ ମଧ୍ୟ ସେତେ ବ୍ୟାପୁଛି। ଯଦି ଇଏ ଡମ୍ପିଙ୍ଗ ୟାର୍ଡ ପାଖରେ ଯେଉଁ ନିକଟରେ ଗାଜିଆବାଦ ଅଛି, ଏବଂ ଦିଲ୍ଲୀ ନୋଇଡ଼ା ଅଛି, ଏବଂ ଆଖପାଖ ଅଞ୍ଚଳରେ ଯେତେ ବି ଲୋକ ଅଛନ୍ତି, ସମସ୍ତେ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସ୍ଥାନୀୟ ଲୋକମାନେ ଏଥିପାଇଁ ଅସୁବିଧା ହେଉଛନ୍ତି, ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସ ଏବଂ ଆସ୍ଥମା କାରଣରୁ ଅନେକ ପ୍ରକାର ସମସ୍ୟା ଭୋଗୁଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏପଟେ ନିକଟରେ ସ୍କୁଲ ଅଛି, ସେମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆମ ଆଦମୀ ପାର୍ଟି ଏ ଡମ୍ପିଙ୍ଗ ୟାର୍ଡକୁ ମୁଦା କରିଥିଲା ପୂର୍ବଥର ମ୍ୟୁନିସିପାଲିଟି ଇଲେକ୍ସନରେ, ଯେ ଇଏ ଡମ୍ପିଙ୍ଗ ୟାର୍ଡର ଯେଉଁ ସମସ୍ୟା ପ୍ରତିବର୍ଷ ଉପୁଜୁଛି, ତାକୁ ଆମେ ସଲ୍ଭ କରିବୁ। ସେଥିପାଇଁ ଆମ ଆଦମୀ ପାର୍ଟି ଏହାକୁ ମୁଦା କରି ନିର୍ବାଚନ ଜିତିଲା, ମ୍ୟୁନିସିପାଲିଟିରେ ଅଧିକ ଆସନ ନେଲା, କିନ୍ତୁ ସମସ୍ୟା ସମାଧାନ ହୋଇପାରିଲାନି। ସ୍ଥାନୀୟ ଲୋକଙ୍କ କହିବା କଥା, 1990ରୁ ଏଇଠି ଏ ସମସ୍ୟା ସୃଷ୍ଟି ହେଇ ଆସୁଛି। ପ୍ରତିବର୍ଷ ଏଭଳି ଯେତେବେଳେ ଖରାଦିନ ଆସୁଛି, କେଉଁଠି ନା କେଉଁଠି ଧୀରେ ଧୀରେ ଅଗ୍ନିକାଣ୍ଡ ଘଟୁଛି, ଏବଂ ଏହାର ଯେଉଁ ଧୂଆଁ ଆଖପାଖି ନୋଇଡ଼ା, ଦିଲ୍ଲୀ, ଗାଜିଆବାଦ ଏ ସମସ୍ତ ଏରିଆରେ ବ୍ୟାପୁଛି, ଯାହାକି ସାଧାରଣ ସ୍କୁଲ ପିଲାଠୁ ଆରମ୍ଭ କରି ଗୋଟେ ବୃଦ୍ଧ ବ୍ୟକ୍ତି ମଧ୍ୟ ସ୍ୱାସ୍ଥ୍ୟଗତ କାରଣ ଦେଖନ୍ତୁ କିମ୍ବା ସମସ୍ତ ପ୍ରକାର ସିଚୁଏସନ୍କୁ ଦେଖିଲେ ସେମାନେ ଅସୁବିଧାରେ ପଡ଼ୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ସମୟରେ ଉତ୍ତେଜନା ଦେଖାଯାଇଛି। ଏବଂ ବିଶେଷ କରି ବିଜେପି ଆପ୍କୁ କାଉଣ୍ଟର କରୁଛି, ଯେ ଯେତେବେଳେ କେଜରିୱାଲ ପୂର୍ବରୁ କହିଥିଲେ ଯେ ଆମେ ଦିଲ୍ଲୀକୁ ବିଶ୍ୱସ୍ତରୀୟ ରାଜଧାନୀ କରିବୁ, ଲଣ୍ଡନ ଆମେରିକାର ସହିତ ତୁଳନା କରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଡମ୍ପିଙ୍ଗ ୟାର୍ଡର ସମସ୍ୟା ଯୋଗୁଁ ସାରା ଦେଶରେ ନିନ୍ଦିତ ହେଉଛି, ଯାହାକୁ ନେଇ ବର୍ତ୍ତମାନ ଦେଶରେ ନିନ୍ଦିତ ହେଉଛି। ଆଉ ଯୋଉ କଥା କହୁଥିଲେ କି ଅଫିସର ମାନେ ଏଠିକି ଆସୁଛନ୍ତି, ଯେ ପ୍ରକୃତରେ ଇଏ ନିଆଁ ଲିଭାଇବା ପାଇଁ ଆଉ କେତେ ସମୟ ଲାଗିବ, ହୁଏତ ସରକାରୀ ଦଳର ଇଏ ଅଫିସର ପ୍ରଶାସନ ଅଛନ୍ତି, ଏବଂ ତାଙ୍କ ସହିତ ଗଭର୍ଣ୍ଣମେଣ୍ଟର ଅଫିସର ମାନେ ଅଛନ୍ତି, ଏବଂ ସେମାନେ ଘଟଣାସ୍ଥଳକୁ ଯାଉଛନ୍ତି ଯେ ପ୍ରକୃତରେ ସ୍ଥିତିର ଅନୁଧ୍ୟାନ କରିବା ପାଇଁ। ଯେହେତୁ ଗତକାଲିଠାରୁ ମିଡ଼ିଆରେ ଖବର ପ୍ରସାରଣ ହେଉଛି, ସନ୍ଧ୍ୟା 5:00 ଆପଣ ଜାତୀୟ ଗଣମାଧ୍ୟମ ଦେଖନ୍ତୁ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏଠି ଅଛନ୍ତି, ଏବଂ ୟାକୁ ନେଇ ମଧ୍ୟ ଏକ ପ୍ରକାର ରାଜନୀତି ସୃଷ୍ଟି ହେଲାଣି। ବିଜେପି ଆଉ ଆପ୍ ମଧ୍ୟରେ ନିଜ ନିଜ ଭିତରେ ଆରୋପ ପ୍ରତ୍ୟାରୋପ ଲଗାଇଲେଣି, ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ମୁଦ୍ଦା ହେଲାଣି। କାରଣ ଯେହେତୁ ବର୍ତ୍ତମାନ ସମୟରେ ଲୋକସଭା ଇଲେକ୍ସନ୍ ଚାଲିଛି, ପ୍ରଥମ ପର୍ଯ୍ୟାୟ ଇଲେକ୍ସନ୍ ସରିଛି, ଏବଂ ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ୍ ଯେଉଁ 26 ହେବ, ସେଥିରେ ମଧ୍ୟ ନୋଇଡ଼ାରେ ନିର୍ବାଚନ ଅଛି, କିନ୍ତୁ ନିର୍ବାଚନକୁ ରଖି ଆଖି ଆଗରେ ବର୍ତ୍ତମାନ ସମୟରେ ଏଠି ମାହୋଲ ମନୋଜ ଯୋଡ଼ିଥିଲେ ନୂଆଦିଲ୍ଲୀରୁ, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ମଧ୍ୟ ଦେଖିବାକୁ ମିଳିଛି ଡମ୍ପିଙ୍ଗ ୟାର୍ଡରେ ଅଗ୍ନିକାଣ୍ଡକୁ ନେଇ ଦିଲ୍ଲୀରେ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।